ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ, ଗୁରୁଗୀତା ଚ୍ୟାନେଲକୁ ସ୍ୱାଗତ। ଏହି ଅଧ୍ୟାୟର ପୂର୍ବ ଶ୍ଲୋକରେ ଭଗବାନ କହିଲେ, ସାଂଖ୍ୟ ଯୋଗ ବା ଜ୍ଞାନ ଯୋଗ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ, କାରଣ କର୍ମଯୋଗ ସାଧକକୁ ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗର ଅଧିକାରୀ କରିଦିଏ ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ କଲ୍ୟାଣ କରେ। ଅନ୍ୟ ପ୍ରକାରେ କହିଲେ, କର୍ମଯୋଗ ଦ୍ୱାରା ସାଧନ ଜ୍ଞାନ, ସାଧନ ଭକ୍ତି, ପରମ ପ୍ରେମ ଓ ପରାଭକ୍ତି ମଧ୍ୟ ପ୍ରାପ୍ତ ହୋଇପାରେ। ଏହି କଥାକୁ ପୁଣି ଥରେ ଟିକେ ଅଲଗା ପ୍ରକାରରେ ବୁଝାଉଛନ୍ତି ଭଗବାନ ଏହି ଶ୍ଲୋକରେ। ଆସନ୍ତୁ ଶୁଣିବା ଶ୍ଲୋକ 6। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମଯୋଗତଃ ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଅର୍ଥାତ୍, କିନ୍ତୁ ହେ ମହାବାହୁ, କର୍ମଯୋଗ ବିନା ସାଂଖ୍ୟଯୋଗ ସିଦ୍ଧ ହେବା କଷ୍ଟକର। ମନନଶୀଳ କର୍ମଯୋଗୀ ଅଚିରେ ବ୍ରହ୍ମକୁ ପ୍ରାପ୍ତ ହୁଏ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମ ଯୋଗତଃ। ଅର୍ଥାତ୍, ହେ ମହାବାହୋ, କର୍ମ ଯୋଗ ବିନା ସାଂଖ୍ୟ ଯୋଗ ସିଦ୍ଧ ହେବା କଷ୍ଟକର। ସାଂଖ୍ୟ ଯୋଗର ସଫଳତା ପାଇଁ କର୍ମଯୋଗର ସାଧନା କରିବା ଦରକାର, କାରଣ ଏହା ବିନା ସାଂଖ୍ୟ ଯୋଗର ସିଦ୍ଧି ହୁଏନି। କିନ୍ତୁ କର୍ମଯୋଗର ସିଦ୍ଧି ପାଇଁ ସାଂଖ୍ୟ ଯୋଗର ସାଧନା କରିବା କିଛି ଦରକାର ନାହିଁ। ପରମାତ୍ମ ତତ୍ତ୍ୱକୁ ଅନୁଭବ କରିବା ସାଂଖ୍ୟଯୋଗୀଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ। କିନ୍ତୁ ଅନ୍ତଃକରଣରେ ଯଦି ମୋହ, ଆସକ୍ତି, କାମନା, ଅହଙ୍କାର ରଖି ସାଧନା କରାଯିବ, ପରମାତ୍ମ ତତ୍ତ୍ୱ ଅନୁଭବ କରିବା ଦୂରର କଥା, ଏହି ସାଧନାଟିକୁ ଠିକ୍ ଭାବେ ବୁଝିବା ମଧ୍ୟ କଠିନ ହେଇଯିବ। କର୍ମଯୋଗର ସାଧନା ବା ଯଜ୍ଞ ଅନୁଷ୍ଠାନ ଜୀବନଯାକ କରିବା ଦ୍ୱାରା ଧୀରେ ଧୀରେ ଆସକ୍ତି ଆପେ ନଷ୍ଟ ହୋଇଯାଏ। ହୃଦୟ ନିର୍ମଳ ଥିଲେ, ମନ ପବିତ୍ର ଥିଲେ ମନୁଷ୍ୟ ନିଜ ପାଇଁ ନ ଭାବି ପରର ହିତ ପାଇଁ କର୍ମ କରେ। ହୃଦୟରେ ଅନ୍ୟମାନଙ୍କ ହିତ ଭାବନା ହେଲେ ଆସକ୍ତି, ଅହଙ୍କାର, ମୋହ, ମମତା ଦୂରେଇଯାଏ। ଫଳରେ ସାଂଖ୍ୟ ଯୋଗର ସାଧନା ସୁଗମ ହେଇଯାଏ। ଯୋଗଯୁକ୍ତ ମୁନିର୍ ବ୍ରହ୍ମ ନଚିରେଣାଧିଗଚ୍ଛତି। ଅର୍ଥ, ମନନଶୀଳ କର୍ମଯୋଗୀ ଅଚିରେ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। ଯେଉଁ ସାଧକ ଜୀବନ ସାରା କର୍ମଯୋଗ ସାଧନା କରି ଚାଲନ୍ତି, ଅନ୍ୟମାନଙ୍କର ହିତ କରିବା ଯାହାଙ୍କର ଉଦ୍ଦେଶ୍ୟ ଥାଏ ଏବଂ ନିଜର ନିଷ୍କାମ ଭାବନା ଉପରେ ଯାହାଙ୍କର ଆଲର୍ଟନେସ୍ ଥାଏ, ନିଜର ଭାବନାକୁ କଣ୍ଟ୍ରୋଲ କରୁଥାନ୍ତି, ସେହି ସାଧକଙ୍କୁ ଭଗବାନ ଏଠି ମୁନି ହିଁ ବୋଲି କହିଛନ୍ତି। ଛୋଟ ବଡ଼ ସମସ୍ତ କ୍ରିୟା କରିବା ସମୟରେ କର୍ମଯୋଗୀ ସାଧକ ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି ନିଜର ଭାବନା ଆଉ ଉଦ୍ଦେଶ୍ୟ ଉପରେ। ଏହା ସକାମ ହେଉଛି ନା ନିଷ୍କାମ ହେଉଛି? ସକାମ ଭାବ ଯେମିତି ଆସିଯାଏ, ସେହି କ୍ରିୟା ନିଜର ଆଉ ନିଜ ପାଇଁ ହେଇଯାଏ। ସେଥିପାଇଁ କର୍ମଯୋଗୀ ନିଜର ଭାବନାର ରାସ୍ତାରେ ଟ୍ରାଫିକ୍ ଲାଇଟ୍, ଟ୍ରାଫିକ୍ କଣ୍ଟ୍ରୋଲ ଲଗେଇଥାନ୍ତି, ରେଡ୍, ୟେଲୋ, ଗ୍ରୀନ୍ ଲାଇଟ୍। Red ଅର୍ଥ ସକାମ ଭାବ ଆସିଗଲେ ଷ୍ଟପ୍ କରିଦେବେ, ଭାବନାକୁ ଷ୍ଟପ୍ କରିବେ। ୟେଲୋ ଅର୍ଥ ଚେକ୍ କରିବେ ପୁଣି, ନିଷ୍କାମ ଭାବ ଏଠି କ'ଣ ହେବାର ଥିଲା, କ'ଣ ଭାବିଥିଲେ ଠିକ୍ ହେଇଥାନ୍ତା, ସେହିପରି ଭାବି ବଦଳାଇବେ। ଗ୍ରୀନ୍ ଅର୍ଥ ଗୋ, ସେହି ଭାବନାକୁ ଧରି ଆଗକୁ ବାହାରିବେ। ଏହି ନିଷ୍କାମ ଭାବ ହିଁ ମନରେ ରଖି ଆଗକୁ କର୍ମର ପ୍ଲାନିଂ କରିବେ, କ'ଣ କଲେ ଠିକ୍ ହେବ। ଏପରି ବର୍ଷ ବର୍ଷ ସାଧନା କରିବା ଦ୍ୱାରା କ'ଣ ହୁଏ? ସଂସାର ପ୍ରତି ବିତୃଷ୍ଣ ଭାବ ଆସିଯାଏ। ଫଳରେ ତାଙ୍କୁ ତାଙ୍କର ଯଜ୍ଞର ଫଳସ୍ୱରୂପ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଏ। ଏହି କର୍ମଯୋଗର ଅଭ୍ୟାସ କରିବା ଅତି ସହଜ, ତେଣୁ ସିଦ୍ଧି ମଧ୍ୟ ଶୀଘ୍ର ଶୀଘ୍ର ମିଳିଯାଏ। କାରଣ କର୍ମଯୋଗୀ ନିଜର କର୍ମଫଳର ଇଚ୍ଛା ତ୍ୟାଗ କରନ୍ତି, ତେଣୁ ସେ ହେଉଛନ୍ତି ପ୍ରକୃତ ତ୍ୟାଗୀ। ନଚିରେଣାଧିଗଚ୍ଛତି ଅର୍ଥ, କର୍ମଯୋଗୀ ଅଚିରେ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ମୃତ୍ୟୁ ପରେ ନୁହେଁ, ଜୀବନ ଥାଉ ଥାଉ। ଦେହଧାରୀ ହୋଇ ଶାନ୍ତିକୁ ପ୍ରାପ୍ତି ହୁଅନ୍ତି। ଏହି ଶାନ୍ତି ପରମ ଶାନ୍ତି ବୋଲି କାହିଁକି କୁହାଯାଇଛି? କାରଣ ଏହା ପରମାନେଣ୍ଟ। ଦେହ ଏତେ ଶୁଦ୍ଧ ହେଇଯାଏ ଯେ ଦେହ ହିଁ ଶାନ୍ତିର ନିଳୟ ହେଇଯାଏ। ଏହାପରେ କର୍ମଯୋଗୀଙ୍କର ଲକ୍ଷଣ ସବୁ ବର୍ଣ୍ଣନା କରୁଛନ୍ତି ତୃତୀୟ ଅଧ୍ୟାୟରେ। ଏହାର ବର୍ଣ୍ଣନା ଆଗରୁ ହେଇଛି, ପୁଣି ଥରେ ଏହାକୁ କହୁଛନ୍ତି ଏଇ ଶ୍ଲୋକରେ। ଆସନ୍ତୁ ଶୁଣିବା ଶ୍ଲୋକ 7। ଯୋଗଯୁକ୍ତୋ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଅର୍ଥାତ୍ ଯାହାର ଇନ୍ଦ୍ରିୟଗଣ ବଶୀଭୂତ, ଅନ୍ତଃକରଣ ନିର୍ମଳ, ଶରୀର ନିଜ ଦ୍ୱାରା ବଶୀଭୂତ ଏବଂ ସକଳ ପ୍ରାଣୀଙ୍କର ଆତ୍ମା ହିଁ ଯାହାର ଆତ୍ମା, ସେପରି କର୍ମଯୋଗୀ କର୍ମ କରି ମଧ୍ୟ ତହିଁରେ ଲିପ୍ତ ହୁଏ ନାହିଁ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ, ଅର୍ଥାତ୍ ଯାହାଙ୍କର ଇନ୍ଦ୍ରିୟଗଣ ବଶୀଭୂତ, ଅନ୍ତଃକରଣ ନିର୍ମଳ ଓ ଶରୀର ନିଜ ଦ୍ୱାରା ବଶୀଭୂତ। ଜିତେନ୍ଦ୍ରିୟ ଅର୍ଥ ହେଲା ଇନ୍ଦ୍ରିୟଗଣ, ଯାହାର ଇନ୍ଦ୍ରିୟଗଣ ବଶୀଭୂତ ହେଇଛନ୍ତି। ବିଶୁଦ୍ଧାତ୍ମା ଅର୍ଥ ଯାହାର ଅନ୍ତଃକରଣ ନିର୍ମଳ ହେଇଯାଇଛି, ଆଉ ବିଜିତାତ୍ମା ଅର୍ଥ ଯାହାର ଶରୀର ନିଜ ଦ୍ୱାରା ବଶୀଭୂତ। କର୍ମଯୋଗୀ ସାଧକ ଇନ୍ଦ୍ରିୟଗଣଙ୍କୁ ନିହାତି କଣ୍ଟ୍ରୋଲ କରିବା ଆବଶ୍ୟକ। ଇନ୍ଦ୍ରିୟଗଣ ବଶୀଭୂତ ହେବାର ଅର୍ଥ ହେଲା ସେମାନେ ରାଗ ଦ୍ୱେଷରୁ ମୁକ୍ତ ହେଇଥିବେ। ଇନ୍ଦ୍ରିୟଗଣ ମନକୁ କାବୁ କରି ନିଅନ୍ତି। ମନ ଏମାନଙ୍କ ଦ୍ୱାରା ନାଚୁଥାଏ। ଇନ୍ଦ୍ରିୟଗଣ ବେକାବୁ ହେଲେ ମନ ମଧ୍ୟ ବେକାବୁ ହେଇଯାଏ। ଏହି ଇନ୍ଦ୍ରିୟଗଣଙ୍କୁ ବଶୀଭୂତ କରିବା କଥା କର୍ମଯୋଗ ବୁଝାଇଲା ବେଳେ ଭଗବାନ ତୃତୀୟ ଅଧ୍ୟାୟର ସପ୍ତମ ଆଉ 41 ଶ୍ଲୋକରେ କହିଛନ୍ତି, ଯସ୍ତ୍ୱିନ୍ଦ୍ରିୟାଣି ମନସା ନିୟମ୍ୟ ତସ୍ମାତ୍ତ୍ୱମିନ୍ଦ୍ରିୟାଣ୍ୟାଦୌ ନିୟମ୍ୟ। ପ୍ଲେଲିଷ୍ଟକୁ ଯାଇ ଚାପ୍ଟର 3 ଶ୍ଲୋକ 41 ନିଶ୍ଚୟ ଦେଖିବେ। ଟାଇମ୍ ଷ୍ଟାମ୍ପ ଦେଇଦେଇଛି। 41 ଶ୍ଲୋକ ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ଅଛି। ଏଠାରେ ଇନ୍ଦ୍ରିୟ ଉପରେ ଭଲ ଭାବରେ ଅନେକ ଗୁଡ଼ିଏ କଥା କୁହାଯାଇଛି, ତେଣୁ ସେସବୁ ପୁଣି ଥରେ ମୁଁ ରିପିଟ୍ କରିବାକୁ ଆଉ ଚାହୁଁନି। ବିଶୁଦ୍ଧାତ୍ମା ଅର୍ଥ ଅନ୍ତଃକରଣ ନିର୍ମଳ କରିବା। ଏହା ଉପରେ ମଧ୍ୟ ଅନ୍ୟ ଏକ ଭିଡ଼ିଓ ଅଛି ଅନ୍ତଃକରଣ ଶୁଦ୍ଧି ଉପରେ, ତାହାକୁ ମଧ୍ୟ ପ୍ଲେଲିଷ୍ଟରୁ ଯାଇ ଦେଖିନେବେ। ଅନ୍ତଃକରଣ ଶୁଦ୍ଧ କିପରି କରିହେବ, ସେସବୁ ବିଷୟରେ ସେଠି ଭଲ ଭାବରେ କୁହାଯାଇଛି। ବିଜିତାତ୍ମା। ବିଜିତାତ୍ମା ଅର୍ଥ ଶରୀରର ସୁଖ ସୁବିଧାର ସବୁ ତ୍ୟାଗ କରିବା, ଶରୀରର ଆଳସ୍ୟ ଆଉ ପ୍ରମାଦ ଏସବୁକୁ ତ୍ୟାଗ କରିବା। ଅନ୍ତଃକରଣରେ ସାଂସାରିକ ରୁଚି ତ ରହିଥାଏ। ଅନ୍ୟକୁ ଦେଖି ଆମେ ଭାବୁ, ଆମର ବି ଏମିତି ସବୁ ହୁଅନ୍ତା କି। ମନ ବେକାବୁ ହେବା ମାତ୍ରେ ସ୍ୱାର୍ଥ ସିଦ୍ଧିରେ କର୍ମ ହୁଏ। ଅନ୍ତଃକରଣ ଶୁଦ୍ଧ ହୋଇଗଲେ ସ୍ୱାର୍ଥ ସିଦ୍ଧି ପ୍ରତି ଆଉ ଧ୍ୟାନ ନ ଯାଇ ଅନ୍ୟମାନଙ୍କର ହିତ ପାଇଁ ଭାବ ବଦଳିଯାଏ। ସଂସାର ପାଇଁ କିଛି କରିବାର ଅଛି, ଏପରି ଭାବ ଯେତେବେଳେ ଜାଗ୍ରତ ହେବାକୁ ଲାଗେ, ମନରେ ଏହି ଭାବ ଆସିଗଲେ ଜାଣିବେ ଭଗବାନଙ୍କର ଆଶୀର୍ବାଦ ବର୍ଷା ହେବାକୁ ଲାଗିଲାଣି। ଏହି ଆଶୀର୍ବାଦ ଆମକୁ ଆମ ସାଙ୍ଗରେ ଚିହ୍ନାଇ ଦିଏ। ଶରୀର ଛାଡ଼ି ଜୀବାତ୍ମାକୁ ମୁଁ ବୋଲି ଅନୁଭବ ହୁଏ। ମନରେ ଦୟା ଭାବ, ଉଦାରତା, ଶାନ୍ତି, ସନ୍ତୁଷ୍ଟିର ଭାବ ଆସିଯାଏ। ଏଇଟା ନାହିଁ, ସେଇଟା ଦରକାର, ଅମୁକ ହେଲେ ହେଇଥାନ୍ତା, ସମୁକ କରିପାରିଲିନି, ଏଇ ସବୁ ଭାବରୁ ଉପରକୁ ଉଠିଯିବେ। ନିଜ ପାଖରେ ଯାହା କିଛି ବି ଅଛି, ଯେମିତି କିଛି ଗୁଣ କି ମୂଲ୍ୟବୋଧ, ସ୍କିଲ୍ ଯାହା ବି ଆମ ପାଖରେ ଅଛି, ସଂସାର ଆମକୁ ଦେଇଛି, ତାହାକୁ ଆମେ ସଂସାରର ଭାବି ସମସ୍ତଙ୍କୁ ବାଣ୍ଟି ଦେବାର ଉଦ୍ଦେଶ୍ୟ ରହିଲେ ମନ ଭିତରେ ଉଦାରତା ବା କାଇଣ୍ଡନେସ୍ ଜାଗ୍ରତ ହୁଏ। ଏଠାରେ ଜାଣି ରଖିବା ଦରକାର ଯେ ଉଦାରତା ଏକ ସ୍ୱଭାବ, ଶାନ୍ତି ଏକ ସ୍ୱଭାବ, ସନ୍ତୁଷ୍ଟ ରହିବା ମଧ୍ୟ ଏକ ସ୍ୱଭାବ, ଯାହାକି ଜୀବାତ୍ମାର ପ୍ରାକୃତିକ ବାସ୍ତବିକ ସ୍ୱରୂପ। ଉଦାରତା ଦେଖାଇବା ପାଇଁ ଧନ ବ୍ୟୟ କରିବା ଦରକାର ନାହିଁ କି ପରିଶ୍ରମ କରିବା ଦରକାର ନାହିଁ। ଉଦାରତା ଅର୍ଥ କାହାର କିଛି ଭଲ ହେଲା, କିଏ ଘର କଲା, ପ୍ରମୋସନ୍ ହେଲା, ଭଲରେ ରହିଲା, ତାକୁ ଦେଖି ଖୁସି ହେବା ହେଉଛି ଉଦାରତା। ସୁଖୀ ପ୍ରାଣୀଙ୍କୁ ଦେଖି ପ୍ରସନ୍ନତା ଦେଖାଇବା। ଆଉ ଯିଏ କଷ୍ଟରେ ଅଛନ୍ତି, ତାଙ୍କୁ ଦେଖି ମଧ୍ୟ ନିଜର ସାଧ୍ୟ ମତେ ସାହାଯ୍ୟ କରିବା, ତାଙ୍କ ଦୁଃଖରେ ଦୁଃଖୀ ହେବା, କଷ୍ଟ ଦେଖିଲେ ତାଙ୍କ ପାଇଁ ମନରେ ଦୟା ଭାବ ଆସିବା ହେଉଛି ଉଦାରତା। ମନରେ ଏକ ଭାବ ଆସୁଥିବ ଯେ ଲୋକ କେମିତି ଶୀଘ୍ର ସୁଖୀ ହେଇଯାଆନ୍ତା କି, ଭଗବାନ ତାର ମଙ୍ଗଳ କରନ୍ତୁ। ସୁଖୀ ଲୋକକୁ ଦେଖି ମନରେ ଏପରି ଭାବ ଜାଗ୍ରତ ହେଉଥିବ, ପୃଥିବୀର ସମସ୍ତ ପ୍ରାଣୀ ଏଙ୍କରି ପରି ସୁଖୀ ହେଇଯାଆନ୍ତୁ। ଦୁଃଖୀଙ୍କୁ ଦେଖି ଭାବ ଆସୁଥିବ, ସଂସାରରେ କେହି ଦୁଃଖୀ ନ ରହନ୍ତୁ। ଆମେ କିନ୍ତୁ ଠିକ୍ ଓଲଟା କରୁ। ଦୁଃଖୀକୁ ଦେଖି ଖୁସି ହେଇଯାଉ, ମନେ ମନେ ଭାବୁ, ଭଲ ହେଇଛି, ଯେମିତି କର୍ମ କରିଥିଲା ସେମିତି ଫଳ ପାଇଲା। ଆଉ ସୁଖୀ ବ୍ୟକ୍ତିକୁ ଦେଖି ମନଟା କେମିତି ଖଟାଳିଆ ହେଇଯାଏ, ଆହା, ମୋର ବି ଏମିତି ସୁଖ ହେଇଥାନ୍ତା କି, ତାକୁ ଏତେ ସୁଖ ଦେଲେ ଭଗବାନ, ଅଥଚ ମୋର କାହିଁ କିଛି ନାହିଁ। ଭୋଗ ଆଉ ସଂଗ୍ରହ ସାଧକମାନଙ୍କର ମୁଖ୍ୟ ବାଧା ଏହି ସାଧନା ମାର୍ଗରେ। ସୁଖୀକୁ ଦେଖି ସୁଖୀ ହେଲେ ଶାରୀରିକ ସୁଖ ସୁବିଧା ଭୋଗ କରିବାର ଯେଉଁ ଇଚ୍ଛାଟା ଥାଏ, ସେଇଟା ମରିଯାଏ। ଏପରି ହେଲେ ଆମେ ମଧ୍ୟ ବିଜିତାତ୍ମା ହେଇପାରିବା। ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଅର୍ଥ, ସକଳ ପ୍ରାଣୀଙ୍କର ଆତ୍ମା ହିଁ ଯାହାର ଆତ୍ମା, ସେପରି କର୍ମ କରି ମଧ୍ୟ ତହିଁରେ ଲିପ୍ତ ହୁଏ ନାହିଁ। କର୍ମ ଭୂତାତ୍ମ ଭୂତାତ୍ମା, ଏଇ ସମସ୍ତ ଅର୍ଥ ହେଲା, ସମସ୍ତ ପ୍ରାଣୀଙ୍କ ଭିତରେ ମୁଁ ଅଛି ଆଉ ମୋ ଭିତରେ ସମସ୍ତେ ଅଛନ୍ତି, ଏପରି ଅନୁଭବ କରିବା। ଆମେ ସମସ୍ତ ଜୀବାତ୍ମା ମିଶିଗଲେ ଏକ ପରମାତ୍ମା ହୁଅନ୍ତି, ଆଉ ସେଇ ଏକ ପରମାତ୍ମାଙ୍କର ଭଗ୍ନାବଶେଷ ପ୍ରତ୍ୟେକ ଜୀବ ମଧ୍ୟରେ ବିଦ୍ୟମାନ। ସମସ୍ତେ ମିଶି ପୁଣି ଏକ ହେଇଯାଆନ୍ତି। ମଶାଟିଏ କାମୁଡ଼ିଲେ ଯେମିତି ଆମର ହାତ ସେଠି ଯାଇ କୁଣ୍ଡାଇ ପକାଉଛି, ଆଘାତ ବାଜିଲେ ଆଉଁସି ଦେଉଛି, ସେମିତି ଜଣେ ସିଦ୍ଧ କର୍ମଯୋଗୀ ସାଧକ ଆପେ ଅନ୍ୟମାନଙ୍କର ସେବା କରି ପକାନ୍ତି। ତାଙ୍କୁ କହିବା ଦରକାର ପଡ଼େନି, ନିଜର କର୍ତ୍ତବ୍ୟ ଭାବି କରିଯାଆନ୍ତି। କର୍ମଯୋଗୀଙ୍କର ଅନ୍ୟମାନଙ୍କ ଭଳି ସମାନତା ନଥିଲେ ବି ଆତ୍ମୀୟ ଭାବ ଏକ ରହେ। ଯୋଗଯୁକ୍ତ, ଏଠି ଏଇ ଶବ୍ଦର ଅର୍ଥ ହେଲା, ଏଠାରେ କାହିଁକି ଏସବୁ କୁହାଯାଇଛି? କାରଣ କର୍ମଯୋଗୀ ଜିତେନ୍ଦ୍ରିୟ, ବିଶୁଦ୍ଧାତ୍ମା, ବିଜିତାତ୍ମା ଆଉ ସର୍ବଭୂତାତ୍ମ ଭୂତାତ୍ମା, ଏଇ ଚାରି ଲକ୍ଷଣ ଯୁକ୍ତ ହୋଇଥିବାରୁ ଏହି ଶବ୍ଦ ଏଠାରେ କୁହାଯାଇଛି। ଇଣ୍ଟେନସନ୍ ଆଉ ଇଣ୍ଟରେଷ୍ଟ, ଉଦ୍ଦେଶ୍ୟ ଏବଂ ରୁଚି ବଦଳିଗଲେ ସାଧନାରେ ତୀବ୍ରତା ଆସେ। ପ୍ରକୃତରେ ଉଦ୍ଦେଶ୍ୟ ଅବିନାଶୀ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ହୁଏ, ଆଉ ରୁଚି ସାଂସାରିକ ବିଷୟବସ୍ତୁ, ପ୍ରାଣୀ, ବ୍ୟକ୍ତି ଏସବୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ଥାଏ। ଉଦ୍ଦେଶ୍ୟ ଆଉ ରୁଚି ଯେତେବେଳେ ଏକ ହେଇଯିବ, ସେଇ ନିରାକାର ବ୍ରହ୍ମଙ୍କ ପଛରେ ଧାଇଁବ, ସାଧନା ମଧ୍ୟ ଜୋରରେ ତୀବ୍ରତାରେ ଆଗେଇ ଚାଲିବ। ଯେଉଁ କର୍ମଯୋଗୀ ସାଧକମାନଙ୍କର ଉଦ୍ଦେଶ୍ୟ ଆଉ ରୁଚି ପରମାତ୍ମାଙ୍କଠି ଲାଗିଯାଇଛି, ସେମାନଙ୍କୁ ଭଗବାନ ଏଠି ଯୋଗଯୁକ୍ତ କହିଛନ୍ତି। ତାଙ୍କର ମନ, ହୃଦୟ, ଭାବନା, ଚିନ୍ତା ସବୁ ସେଇ ପରମ ବ୍ରହ୍ମଙ୍କଠି ଅହରହ ଲାଗିକି ରହିଥାଏ। ତାହେଲେ କେହି କେହି କହିପାରିବେ, କାମ କରିବ ନା ଖାଲି ଭଗବାନ ଭଗବାନ ଭାବୁଥିବ, ଟାଇମ୍ କାହା ପାଖରେ ଅଛି ଏବେ? ହଁ, ସତ କଥା, କାମ କଲାବେଳେ ଫୋକସ୍ ତ କାମରେ ରହିବା କଥା, କିନ୍ତୁ ଯେତେବେଳେ ସମୟ ମିଳିଲା ତାଙ୍କୁ ମନେ ପକେଇ ଦେଲେ ସେ ବି ଆମକୁ ନିଶ୍ଚୟ ମନେ ପକେଇବେ। ଟେଲିପାଥି ହେଇଯାଏ, ଆମେ ଯାହାକୁ ମନେ ପକାନ୍ତି ସେ ଆମକୁ ନିଶ୍ଚୟ ମନେ ପକାନ୍ତି। କାହା ଆଗରେ ନିଜର ଦୁଃଖ ନ କହି ଯଦି ଭଗବାନଙ୍କୁ ନିଜର ମନ କଥା ଶୁଣେଇଲେ, ସୁଖ ଯଦି ଖୁସି ହେଲେ ସେ ଖୁସିଟା ଅନ୍ୟମାନଙ୍କୁ ନ ଶୁଣେଇ ଭଗବାନଙ୍କୁ ଶୁଣେଇଲେ, ଆପଣ ଯୋଗଯୁକ୍ତ ହେଇଯିବେ। ଖାଇବା ପୂର୍ବରୁ ପ୍ରଭୁ ଖାଅ, ଏତିକି ଟିକେ ମନେ ପକେଇଦେଲେ ଯୋଗଯୁକ୍ତ ହେଲେ। ଘରୁ ବାହାରିଲେ ମନେ ମନେ ପ୍ରଭୁଙ୍କୁ ଡାକିଦେଲେ, ପ୍ରଭୁ ଚାଲ ଯିବା, ଯୋଗଯୁକ୍ତ ହେଲେ। କର୍ମ ଆରମ୍ଭ ପୂର୍ବରୁ ନମସ୍କାର କରି କହିବା, ପ୍ରଭୁ ଚାଲ କାମ ଆରମ୍ଭ କରିବା। ଏହିପରି ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁଙ୍କୁ ମନେ ପକାଇବା ହେଉଛି ଯୋଗଯୁକ୍ତ ହେବା। ଏହାକୁ ଜୀବନ ସାରା ପ୍ରାକ୍ଟିସ୍ କରିବା ହେଉଛି ସାଧନା। କେତେ ସହଜ, ସବୁ ହେଇପାରିବ, ଖାଲି ଉଦ୍ଦେଶ୍ୟ ରହିବା ଦରକାର। କୁର୍ବନ୍ନପି ନ ଲିପ୍ୟତେ, ଏହାର ଅର୍ଥ ହେଲା କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ ସେଥିରେ ବାନ୍ଧି ହୁଅନ୍ତି ନାହିଁ। କାରଣ ତାଙ୍କର କର୍ମର ଫଳ ପ୍ରତି ଆଶା କି ଲୋଭ ନଥାଏ। ଆଜିକାଲି ପ୍ରଥା ହେଇଗଲାଣି, ମୋର ଲାଭ ଯଦି ହେଉନି ମୁଁ କାହାକୁ ସାହାଯ୍ୟ କରିବିନି, ସେ ମୋର କରିଥିଲା ତାହେଲେ ଯାଇ ମୁଁ କରିବି, ନହେଲେ ମୁଁ କିଛି କରିବିନି। ଏହା ହେଉଛି ସବୁ ସ୍ୱାର୍ଥବାଦିତା। କର୍ମରୁ କିଛି ନା କିଛି ପାଇବାର ଇଚ୍ଛା ହିଁ ଆମକୁ ତଳକୁ ଟାଣିନିଏ। ସାତ୍ତ୍ୱିକତାରୁ ତାମସିକତା ଆଡ଼କୁ ନିମ୍ନଗାମୀ ଆମେ ହେଇ ଚାଲୁ। କିନ୍ତୁ କର୍ମଯୋଗୀ ଏସବୁଠାରୁ ଉର୍ଦ୍ଧ୍ୱରେ, କାରଣ ସେ କର୍ମ କରନ୍ତି ପୁଣି ଭୁଲିଯାଆନ୍ତି। କାହା ପାଇଁ କ'ଣ କରିଥିଲେ ସବୁ ଡିଲିଟ୍ ହେଇଯାଏ ମେମୋରିରୁ। ସେଥିପାଇଁ ତାଙ୍କ କର୍ମ ଯଜ୍ଞ ହେଇଯାଏ, କର୍ମ ଅକର୍ମ ହେଇଯାଏ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।